हाय एवरीवन, ओडिया इजी ट्यूटोरियल रो आउ एक नुआ अध्याय को अनेक अनेक स्वागत। आज वीडियो रे आमे देखिबा गोटे ओडिया रचना, आ रचनाटीर शीर्षक रही ओडिशार बन्या समस्या। प्रथमे आसीबा उपक्रम। ओडिशा एक नदी बहुल राज्य, महानदी, ब्राह्मणी, बैतरणी, बुढ़ाबलंग, सुवर्णरेखा, सालंदी, कुशभद्रा, कुआखाई, काठजोड़ी प्रभृति एही राज्य रे प्रवाहित होउछन्ती। एमानंकर जल ओ पटुदान रे उत्कल भूमि परिपुष्ट। एमानंकर अजाचित अबारित दान फल रे उत्कल धरणी आजि सुजल सुफल शस्य श्यामला बोली विश्वविख्यात अटे। किंतु एही नदी मानंकर बन्या फल रे ओडिया जाति आजि बन्या क्लिष्ट दरिद्र। बन्या समस्या ओडिशार गुरुतर समस्या, तेणु एही समस्या देशर एक गभीर चिंता सृष्टि करिछि। यापरे जानिबा ओडिशा रे बन्या विभीषिका। प्रतिवर्ष अगस्त मास शेषार्धरु सेप्टेम्बर मासर प्रथमार्ध मध्यरे ओडिशा रे बा ओडिशार नदीगुड़िक रे बन्या देखाजाए। एही बन्या जल कौनसी ठारे नदीबंध अतिक्रम करे एवं कौनसी कौनसी ठारे नदीबंध को भांगी घाई सृष्टि करे। प्रथमतः बन्या जल नदीर एकुल सेकुल खाउथाए। नदी गोटाए भयंकर सर्प परी सुसु गर्जन छाड़ीथाए। नदी जलरे ढेउ उठि नदीबंधरे धक्का देउथाए। नदी जल अतिमात्रारे आबिळ होइ पड़िथाए। नदी कूळरे थिबा पुरातन वृक्ष गुड़िक उपुड़ी पड़ी नदी जलरे भासी आसुथाए। नदीर सेतेबेळे से भयंकर रूप देखिले ओ से भयंकर गर्जन शुणिले देह सीतेइ उठे। नदीरे सेतेबेळे बड़ बड़ कुंभीर ओ मगर मुंड टेकि बुड़ी जाउथांती। कतरा लगा शबमान भासी जाउथिबार देखा जाए। आबिळ बुद्बुद्र मुंदामान असंख्य परिमाणरे सृष्टि लाभ करे। नदीर से कुळुकुळु निनादिनी नीलकमळ ढेउमाळा नथाए। सेतेबेळे नदी हेउछि एक धूसरकाया गर्जनशीला राक्षसी। नई बढ़िले बंध भांगी जेतेबेळे गाँ गंडा भसाइ निए ସେତେବେଳର ଦୃଶ୍ୟ ଅତି କରୁଣ ହୋଇଉଠେ। ବନ୍ୟା ତୀରବାସୀ ଲୋକମାନଙ୍କର ଘରଦ୍ୱାର ଭାଙ୍ଗି ରୁଜି ନଷ୍ଟ ହୋଇଯାଏ। ବନ୍ୟା ନିଜର ଗତିପଥରେ ଅସଂଖ୍ୟ ଗ୍ରାମ ଭସାଇ ନେଇଯାଏ। ବହୁ ଲୋକ ଭାସି ଯାଉଥିବା ଚାଳ ଉପରେ ମୃତ୍ୟୁକୁ ଅପେକ୍ଷା କରି ଆର୍ତ୍ତନିନାଦ କରୁଥାନ୍ତି। କେହି କେହି ଖଣ୍ଡେ ଖଣ୍ଡେ କାଠ ଧରି ବନ୍ୟା ଜଳରେ ଆତ୍ମରକ୍ଷା କରିବା ପାଇଁ ଆଶା ରଖିଥାନ୍ତି। ଗୋରୁ, ଗାଈ, ମେଣ୍ଢା, କୁକୁଡ଼ା ପ୍ରଭୃତି ଗୃହପାଳିତ ଜୀବଗୁଡ଼ିକ ଭାସିଯାଆନ୍ତି। ଦୂରଗ୍ରାମଗୁଡ଼ିକର ଲୋକମାନେ ଢିପ ଜାଗାମାନଙ୍କରେ ଆଶ୍ରୟ ନେଇ ଉପହାସ ଭୋକରେ ଆକାଶ ତଳେ ପଡ଼ି ରହିଥାନ୍ତି। ସେତେବେଳେ ଗ୍ରାମର ଶିଶୁଗୁଡ଼ିକ ବିଭିନ୍ନ ସଂକ୍ରାମକ ରୋଗ ଯେମିତିକି ଆନ୍ତ୍ରିକ ଜ୍ୱର, ହଇଜା, ବାନ୍ତି ଆଦିରେ ମୃତ୍ୟୁବରଣ କରନ୍ତି। ବନ୍ୟା ପରେ ମଧ୍ୟ ଏହିସବୁ ସଂକ୍ରାମକ ରୋଗ ଲାଗି ରହିବା ଫଳରେ ବହୁ ଲୋକ ପ୍ରାଣ ହରନ୍ତି। ଏବେ ଜାଣିବା ବନ୍ୟା ଜନିତ କ୍ଷତି କ'ଣ। ବନ୍ୟା ଜନିତ ବା ବନ୍ୟା ହେବା ଯୋଗୁଁ କ୍ଷତି କ୍ଷୟକ୍ଷତି କ'ଣ ଘଟିଥାଏ। କୃଷି କ୍ଷେତ୍ରରେ ପଟୁ ନିକ୍ଷେପ କରି ଅଥବା ଗ୍ରାମଗୁଡ଼ିକୁ ଧୋଇ ପରିଷ୍କାର କରି ବନ୍ୟା ଓଡ଼ିଶାର ଯାହା ଉପକାର କରେ ତାହା ତୁଳନାରେ କ୍ଷତି କରେ ବହୁତ। ବନ୍ୟା ଦ୍ୱାରା ହଜାର ହଜାର ଏକର ଜମିରେ ବାଲି ଚରିଯାଇ ତାହା ଚାଷର ଅଯୋଗ୍ୟ ହୋଇପଡ଼େ। କୃଷି କ୍ଷେତ୍ରରେ ଜନ୍ମଲାଭ କରିଥିବା ଶସ୍ୟତରୁଗୁଡ଼ିକୁ ନଷ୍ଟ କରି ବନ୍ୟା କୋଟି କୋଟି ଟଙ୍କାର ବା କୋଟି କୋଟି ଟଙ୍କା ମୂଲ୍ୟର ଖାଦ୍ୟଶସ୍ୟ ଧ୍ୱଂସ କରିଦିଏ। ଗ୍ରାମବାସୀଙ୍କର ଶସ୍ୟ ଓ ଚଳନ୍ତି ସମ୍ପତ୍ତିମାନ ଭସାଇ ନେଇ ଦେଶରେ ଦୁର୍ଭିକ୍ଷ ସୃଷ୍ଟି କରେ। ବନ୍ୟା ଦୁର୍ଭିକ୍ଷର ଦାଉରେ ଓଡ଼ିଆ ଜାତି ଦାରିଦ୍ର୍ୟ ପ୍ରପୀଡ଼ିତ ହେବାରୁ ଜାତିର ମେରୁଦଣ୍ଡ ଭାଙ୍ଗିଯାଏ। ତେଣୁ ଏହି ବନ୍ୟା ସମସ୍ୟାର ସମାଧାନ ନିମନ୍ତେ ଅତୀତରୁ ଅଦ୍ୟାବଧି ବହୁ ଦେଶ ହିତେଇଷି ସେମାନଙ୍କର ମସ୍ତିଷ୍କ ଚାଳନା କରିଆସିଛନ୍ତି। ଏବେ ଜାଣିବା ବନ୍ୟା ସମସ୍ୟାର ସମାଧାନ। ଭାରତରେ ବ୍ରିଟିଶ ରାଜତ୍ୱ ସମୟରେ ଓଡ଼ିଶାର ବନ୍ୟା ସମସ୍ୟା ପ୍ରତି ସରକାରଙ୍କର ଦୃଷ୍ଟି ଆକର୍ଷଣ ହୋଇଥିଲା। ସେତେବେଳେ ସରକାର କେତୋଟି ବନ୍ୟା ଅନୁସନ୍ଧାନ କମିଟି ବସାଇଥିଲେ। ସେମାନେ ଅନୁସନ୍ଧାନ କରି ସରକାରଙ୍କୁ ବିବରଣୀମାନ
ଦେଇଥିଲେ। ଏ ଦିଗରେ ଅଧିକ ଅନୁସନ୍ଧାନ ଆବଶ୍ୟକ ହେବାରୁ ଏବଂ କେତେକ ଯୋଜନା ବହୁ ଅର୍ଥ ସାପେକ୍ଷ ହୋଇଥିବାରୁ ସେଗୁଡ଼ିକୁ କାର୍ଯ୍ୟକାରୀ କରାଯାଇନଥିଲା। ବନ୍ୟା ସମସ୍ୟାର ସମାଧାନ ନିମିତ୍ତ ବେସରକାରୀ ଉଦ୍ୟମର ମଧ୍ୟ ଅଭାବ ନଥିଲା। ନିଜେ ମହାତ୍ମା ଗାନ୍ଧୀ ଓଡ଼ିଶାର ବନ୍ୟା ସମସ୍ୟାର ସମାଧାନ ନିମିତ୍ତ ଏକ ଯୋଜନା ପ୍ରସ୍ତୁତ କରିବା ପାଇଁ ବିଶିଷ୍ଟ ଇଞ୍ଜିନିୟର ସ୍ୱର୍ଗୀୟ ରଙ୍ଗେୟାଙ୍କୁ ଅନୁରୋଧ କରିଥିଲେ ଏବଂ ସେ ବିନା ମୂଲ୍ୟରେ ଏଥିପାଇଁ ଗୋଟିଏ ଯୋଜନା ପ୍ରସ୍ତୁତ ମଧ୍ୟ କରିଦେଇଥିଲେ। ଏହା ଛଡ଼ା ବହୁ ବିଶିଷ୍ଟ ବ୍ୟକ୍ତି ଏ ଦିଗରେ ଆଲୋଚନା କରି ନିଜ ନିଜର ମତାମତ ପ୍ରକାଶ କରିଥିଲେ। ବନ୍ୟା ବିଭୀଷିକାର କାରଣ ନିରୂପଣ କରିବାକୁ ଯାଇ କେହି କେହି କହନ୍ତି ଯେ ମହାନଦୀରେ ଆନିକଟ ତିଆରି ହେବାରୁ ମହାନଦୀର ଗର୍ଭ ବାଲୁକା ରାଶିରେ ପୋତି ହୋଇପଡ଼ି ତାହା ବନ୍ୟାର ଭୟଙ୍କରତାକୁ ବର୍ଦ୍ଧିତ କରୁଅଛି। ବହୁ ବନ୍ଧବାଡ଼ ନିର୍ମାଣ କରାଯିବା ଫଳରେ ବନ୍ୟାର ଜଳ ସାବଲୀଳ ଭାବରେ ଖେଳି ନପାରି ବିଭୀଷିକା ସୃଷ୍ଟି କରୁଅଛି। ତେଣୁ ସେମାନେ ମତ ଦିଅନ୍ତି ଆନିକଟ ଭାଙ୍ଗି ଦିଆଯାଉ। କିନ୍ତୁ ପ୍ରଶ୍ନ ଉଠିଲା, 1866 ମସିହାର ନଅଙ୍କ ଦୁର୍ଭିକ୍ଷ ପରେ ବହୁ ଚିନ୍ତା ଓ ବହୁ ଅର୍ଥ ବ୍ୟୟରେ ଯେଉଁ ଆନିକଟ ପ୍ରସ୍ତୁତ ହୋଇଥିଲା ତାହାକୁ ଭାଙ୍ଗିଦେଲେ ଓଡ଼ିଶାର କେନାଲ ବ୍ୟବସ୍ଥା ଭାଙ୍ଗି ପଡ଼ିବ, ହୁଏତ ପୁଣି ନଅଙ୍କ ଦୁର୍ଭିକ୍ଷର ପୁନରାଭିନୟ ଘଟିବା ଅସମ୍ଭବ ହେବ ନାହିଁ। ଯାହା ହେଉ, ବହୁ ବାଦାନୁବାଦ ପରେ ବ୍ରିଟିଶ ଶାସନର ଶେଷ ଦୀପଶିଖା ଲିଭିବା ପୂର୍ବରୁ ଓଡ଼ିଶାର ତତ୍କାଳୀନ ଗଭର୍ଣ୍ଣର ସାର୍ ହଥର୍ନ ଲୁଇସ୍ ହୀରାକୁଦ ବନ୍ଧ ଯୋଜନାର ଶୁଭ ଦେଲେ। ସ୍ୱାଧୀନ ଭାରତରେ ହୀରାକୁଦ ଭଳି ସୁଦୀର୍ଘ ବନ୍ଧ ନିର୍ମିତ ହୋଇଅଛି। ଏହା ଓଡ଼ିଶାର ବନ୍ୟା ସମସ୍ୟାକୁ ଆଂଶିକ ଭାବରେ ନିୟନ୍ତ୍ରିତ କରୁଛି। ନରାଜ ଏବଂ ଟିକରପଡ଼ାଠାରେ ଅନୁରୂପ ବନ୍ଧ ନିର୍ମିତ ହେଲେ ଏବଂ ଅନ୍ୟ କେତେକ ନଦୀରେ ସେହିଭଳି ଯୋଜନାମାନ କାର୍ଯ୍ୟକାରୀ ହେଲେ ଓଡ଼ିଶାବାସୀ ବନ୍ୟା ଦାୟରୁ ରକ୍ଷା ପାଇପାରିବେ। ବର୍ତ୍ତମାନ ଜାଣିବା ଉପସଂହାର ବା ଶେଷ କଥା। ଓଡ଼ିଶାରେ ବନ୍ୟା ନିୟନ୍ତ୍ରଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବାକୁ ଅବଶ୍ୟ ଦୀର୍ଘକାଳ ଲାଗିଯିବ, କିନ୍ତୁ ଏହି କାର୍ଯ୍ୟରେ ଜଡ଼ିତ ହୋଇ ଆମ୍ଭମାନଙ୍କର ବନ୍ୟା ସାହାଯ୍ୟ କର୍ତ୍ତବ୍ୟକୁ ଶିଥିଳ କରିଦେବା ଅନୁଚିତ। ବନ୍ୟାକାଳରେ ବନ୍ୟା ସାହାଯ୍ୟ ଯେପରି ଅଧିକ ଯନ୍ତ୍ରର ସହିତ ଚଳେ ସେଥିପ୍ରତି ସମସ୍ତଙ୍କର ଦୃଷ୍ଟି ଦେବା ଆବଶ୍ୟକ। ତ ଏ ଥିଲା ଆଜିର ଗୋଟେ ଓଡ଼ିଆ ରଚନା, ଓଡ଼ିଶାର ବନ୍ୟା ସମସ୍ୟା। ତେବେ ଏ ରଚନାଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ଏହାକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ତାପରେ ଅଲ୍ ଅପ୍ସନ୍ ସିଲେକ୍ଟ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ପୁଣି ଆସିବି ନୂଆ ଗୋଟେ ଭିଡ଼ିଓ ନେଇ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଥ୍ୟାଙ୍କ ୟୁ, ଟେକ୍ କେୟାର, ବାଏ ବାଏ ଆଣ୍ଡ ହ୍ୟାଭ୍ ଏ ଲଭ୍ଲି ଡେ।